आज कालांशକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ବିଜୁଳି ଘଡ଼ଘଡ଼ି ସମ୍ବନ୍ଧରେ ଆଲୋଚନା କରିବା। ବିଜୁଳି ଘଡ଼ଘଡ଼ି ସମୟରେ ନିରାପତ୍ତା ବ୍ୟବସ୍ଥା। ଫାର୍ଷ୍ଟ, ଖୋଲା ସ୍ଥାନରେ ରହିବା ନାହିଁ। ଯେତେବେଳେ ବିଜୁଳି ଘଡ଼ଘଡ଼ି ହେଉଛି ଖୋଲା ସ୍ଥାନରେ ରହିବା ଅନୁଚିତ। ସେକେଣ୍ଡ, ମେଘ ଘୋଟିଥିବା ବେଳେ ନିରାପଦ ସ୍ଥାନକୁ ଚାଲିଯିବା। ଯେତେବେଳେ ମେଘ ଘୋଟିଛି, ମେଘ ଯୋଗୁଁ ବର୍ଷା ହେବା ସମ୍ଭାବନା ଅଛି, ବିଜୁଳି ମାରିବା ସମ୍ଭାବନା ଅଛି, ତେଣୁ ଆମେ ନିରାପଦ ସ୍ଥାନକୁ ଚାଲିଯିବା। 3 ନମ୍ବରରେ, ଘର ବା କୋଠା ଘର ନିରାପଦ ସ୍ଥାନ। ଯଦି ଆମେ ଘର କିମ୍ବା କୋଠା ଘରେ ରହୁଛୁ ତେବେ ତାହା ନିରାପଦ ସ୍ଥାନ ଅଟେ। ଯଦି ଆମେ କାର୍ କିମ୍ବା ବସ୍ରେ ଥିଲେ ଝରକା ଓ କବାଟ ବନ୍ଦ କରିବା। ଏହା ହେଉଛି ଆମର ନିରାପଦ ସ୍ଥାନ। ବିଜୁଳି ଘଡ଼ଘଡ଼ି ସମୟରେ କ'ଣ କରିବା, କ'ଣ କରିବା ନାହିଁ। ଯଦି ଆମେ ଘର ବାହାରେ ଅଛୁ ତେବେ ଖୋଲା ଯାନବାହନ, ମୋଟର ବାଇକ୍, ଟ୍ରାକ୍ଟର, ଖୋଲା କାର୍, ଶଗଡ଼ ଗାଡ଼ି ଇତ୍ୟାଦିରେ ଯାତ୍ରା କରିବା ଅନୁଚିତ। ଖୋଲା ପଡ଼ିଆ, ଡେଙ୍ଗା ଗଛ, ପାର୍କ ମଧ୍ୟରେ ଥିଲେ ଆଶ୍ରୟସ୍ଥଳରେ କିମ୍ବା ଉଚ୍ଚ ସ୍ଥାନ ମଧ୍ୟ ନିରାପଦ ନୁହେଁ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିଲେ ବର୍ଷାତି ପିନ୍ଧି ବା ଛତା ଧରି ଯିବା ବିପଦ ଅଟେ। ଜଙ୍ଗଲ ମଧ୍ୟରେ ଥିବା ବଡ଼ ବଡ଼ ଗଛ ତଳେ ଆଶ୍ରୟ ନେଲେ ଆମର ଅସୁବିଧା ହେବ, ତେଣୁ ଆମେ ଛୋଟ ଗଛ ତଳେ ଆଶ୍ରୟ ନେବା। ଖୋଲା ପଡ଼ିଆରେ ଥିଲେ ଆମେ ଗଛଠାରୁ ଦୂରରେ ରହିବା ଚେଷ୍ଟା କରିବା ଉଚିତ। ଧାତବ ଖୁଣ୍ଟ ବା ଧାତବ ପଦାର୍ଥ ଥିଲେ ତାଠାରୁ ଦୂରରେ ରହିବା ଆବଶ୍ୟକ। ଯଦି ପଡ଼ିଆରେ ସିଧା ଭାବରେ ଶୋଇ ରହିବା ପରିବର୍ତ୍ତେ ମୁଣ୍ଡକୁ ଓ ଆଣ୍ଠୁକୁ 2 ହାତ ମଝିରେ ବସି ରହିବା ଉଚିତ। ଆମେ ଘର ଭିତରେ ଥିଲେ କ'ଣ କରିବା? ବିଜୁଳି ଘଡ଼ଘଡ଼ି ବେଳେ ଟେଲିଫୋନ୍ କଲ୍, ଧାତବ ତାର ଇତ୍ୟାଦିକୁ ବନ୍ଦ କରିବା ଆବଶ୍ୟକ। ମୋବାଇଲ କର୍ଡ଼ଲେସ୍ ଫୋନ୍ ବ୍ୟବହାର କରିବା ଅନୁଚିତ। ଟ୍ୟାପ୍ ଖୋଲି ଗାଧୋଇବା ମଧ୍ୟ ଅନୁଚିତ। କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଇତ୍ୟାଦି ସରଞ୍ଜାମକୁ ବନ୍ଦ ରଖି ସେଥିରୁ ବିଦ୍ୟୁତ୍ ବିଚ୍ଛିନ୍ନ କରିବା। ତା ସହିତ ସରଞ୍ଜାମ ଗୁଡ଼ିକ ସୁରକ୍ଷିତ ରହିପାରିବ। ବଜ୍ରପାତରୁ ରକ୍ଷା ପାଇବା ପାଇଁ କୋଠା ଗୁଡ଼ିକରେ ବିଜୁଳି ଚାଳକ ସଂଯୁକ୍ତ କରିବା ଆବଶ୍ୟକ।